ବିନା ପଇସାରେ ସବୁ ପୋଡ଼ା ହେଇପାରିବନି। ଅଛି ଅଛି ବାବୁ, ମୋ ପାଖରେ ଏଇ କାଳିଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମୋତେ ଏଇ କାଳିଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଳିଚ ମାଳିଟା ନିଅନ୍ତୁ ବାବୁ, ଏଇ କାଳିଚ ମାଳିଟା ନିଅନ୍ତୁ। କେମିତି ଦେଖିବ ତା କୋଟିପତି ବାପା ମଶାଣିରେ ମଶାଣି ଚଢିଆ ସାଜିଛନ୍ତି। ଚାକିରି କରିଛ ବୋଲି କହୁଥିଲ, ଏଇ ଚାକିରି ଏଣିକି ବିଛୁଆ ଦେବେ। ମୋର ଗୋଟେ କଥା ରଖିବ, ଏତେ ଲୋକକୁ ପଢୁଛ, ମତେ ପଢି ଦେଇପାରିବ? ଚାଲ ଗୋଟେ ବଡ ଦୁଇ କରିଦବା। ଏଠି ତମେ ମୁଁ ଆମ ଝିଅ ସମସ୍ତେ ସେଇ ଜୁଇରେ ଜଳିଯିବେ। ଆତ୍ମହତ୍ୟା କରା ମହାପାପ। ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁର, ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ ଆମକୁ କ୍ଷମା କରିଦିଅ। କ୍ଷମା କରିଦିଅ, କ୍ଷମା କରିଦିଅ। ଇଏ ତମେ ବସ, ଏତେ ରାତିରେ ମଶାଣିରେ କଣ କରୁଛ? ବାବା, ଆପଣ ଆସିଛନ୍ତି ବାବା? ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ଆପଣ ପ୍ରାଶ୍ଚିତ ଏଯାଏଁ ସରୁନି କାହିଁ? ଆପଣ ପୁରା କହୁଥିଲେ ଦଣ୍ଡିବା ଶକ୍ତି ଯାର ନାହିଁ, ସେ ପୁଣି କ୍ଷମା ଅଛନ୍ତି। ଆପଣ ପୁରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହାକୁ ରାଗନ୍ତିନି। ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ? ମୋ ଝିଅଟା ମୁକ ହେଇଗଲା, ଘରଟା ମଶାଣି ହେଇଗଲା। ଆମ ଝିଅଟାକୁ ମାରିଦେଲେ ତମ ଜଗନ୍ନାଥ। ତମେ ମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରେ ଜଗତର ସୃଷ୍ଟିକର୍ତ୍ତା,
ସେ କ'ଣ କାହାକୁ ଶାସ୍ତି ଦେଇପାରନ୍ତି ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି। ଆପଣ ଆପଣଙ୍କ ଜଗନ୍ନାଥ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯାଉ। ମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାକୁ ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଉ ସମସ୍ତେ ଆଖି ବୁଝି ତାଙ୍କୁ ହିଁ ଡାକ। ମୋ ଝିଅ କ'ଣ ଫେରି ଆସିବ? ଡାକ, ବିଶ୍ୱାସର ସହିତ ଡାକ, ଆଉ ଥରେ ଡାକ। ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ତାଙ୍କୁ ହିଁ ଆଖି ବୁଝି ଡାକ। କେମିତି ଶୁଣିବେ ଭାଉଜ? ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ। ନିଆଁ ଯେମିତି ସୁନାକୁ ଚିକ୍ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ୍ ସେମିତି ପରିବର୍ତ୍ତନ ହେଇଯାଇଛି। ଆମ ଭାଇଙ୍କ ଉପରେ ଆମେ ପ୍ରତିଶୋଧ ନେବାକୁ ଦିଆସିଲି କାଠି ଅନ୍ୟକୁ ଜାଣିଛି ନା, ହେଲେ ପ୍ରଥମେ ତାକୁ ହିଁ ଚଳିବା। ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ ମାମାର କିଛି ହବନି, ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ प्रभु